ବେଆଇନ ବାଣ କାରଖାନା ଉପରେ ପୋଲିସର ରେଡ୍ କଟକ ଜଗତପୁର ଅଞ୍ଚଳରେ ଥିବା ରେଡ୍ ହୋଇଛି। ତେବେ ବିପୁଳ ପରିମାଣର ବାଣ ଓ ବାଣ ତିଆରି ସରଞ୍ଜାମ ଜବତ ହୋଇଛି। ଦୁଇ ଦିନ ତଳେ ଖାନନଗରରେ ରେଡ୍ କରି ବିପୁଳ ପରିମାଣର ବାଣ ଜବତ କରିଛି ପୋଲିସ। ବାଣ ତିଆରି କରିବା ଅଭିଯୋଗରେ ତିନି ଅଟକ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ କଟକରୁ ଆମ ପ୍ରତିନିଧି ବିଶ୍ୱଜିତ ଫୋନ୍ ଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଯଦି କହିବା ପୂର୍ବରୁ କିଛି ଦିନ ତଳେ ଖାନନଗରରେ ଏକ ବାଣ କାରଖାନା ଉପରେ ଚଢ଼ାଉ କରିଥିଲା, ଏବେ ପୁଣି ଥରେ ଯଦି କହିବା କଟକରେ ଜଗତପୁର ଅଞ୍ଚଳରେ ବାଣ କାରଖାନା ଉପରେ ଚଢ଼ାଉ କରିଛି ପୋଲିସ, ତେବେ ଅଧିକ ଅପଡେଟ୍ କ'ଣ ରହିଛି? ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ଦିନ ତଳେ ଖାନନଗର ଅଞ୍ଚଳରୁ ଜଣଙ୍କୁ ଅଟକ ରଖିବା ସହିତ ବାଣ ବିପୁଳ ପରିମାଣରେ ବାଣ ଜବତ କରିଥିଲା। ପୁଣି ଆଜି ସକାଳୁ ଜଗତପୁର ଅଞ୍ଚଳରେ ବେଆଇନ ବାଣ କାରଖାନା ଯୋଉ ତିଆରି କରିଥିଲା, ହାତ ତିଆରି ବାଣ ସେଠାରେ ଚଢ଼ାଉ କରିଥିଲା ପୋଲିସ। ସେଠାରୁ ମଧ୍ୟ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। କହିପାରି ଏପର୍ଯ୍ୟନ୍ତ ତିନି ଜଣଙ୍କୁ ସେଇ ଯୋଉ ବାଣ ତିଆରି ଅଭିଯୋଗରେ ଅଟକ ରଖିଛି ପୋଲିସ। କହିପାରିବ ଦୁଇ ଦିନ ତଳେ ଯଦି କହିବା ଖାନନଗର ଜଣେ ଏବଂ ଆଜି ଜଗତପୁର ଦୁଇ ଜଣ, ଏମିତି ବେଶୀ ତିନି ଜଣ କହିବା। ଦେଖନ୍ତୁ, ରାଜ୍ୟ ସରକାର ଯେତେବେଳେ ଏସ୍ଏଲ୍ସିଙ୍କ ଗାଇଡ୍ଲାଇନ୍ ରହିଛି ଯେ କରୋନା ମହାମାରୀ ଅଛି, ସେଥିପାଇଁ ସମସ୍ତ ପ୍ରକାର ବାଣ ଦୋକାନ ଖୋଲା ଯିବନି ବା ବାଣ ଶୁଖା ଯିବନି ବୋଲି ମଧ୍ୟ ଗାଇଡ୍ଲାଇନ୍ ଜାରି କରିଛନ୍ତି। ତା ଭିତରେ ଯଦି ବାଣ ତିଆରି କରୁଛନ୍ତି କିଏ ନିଶ୍ଚିତ ସଫାରେ, ନିଶ୍ଚିତ ଭାବରେ ପୋଲିସ ସେଟା ରେଡ୍ କରୁଛି ଏବଂ ଦୂର ଦୂର କାର୍ଯ୍ୟାନୁଷ୍ଠାନ କ'ଣ କରୁଛି ଏବଂ ସେମାନଙ୍କ ବାଣ ଶିକ୍ଷା ସହିତ ସେମାନଙ୍କୁ ଗିରଫ ମଧ୍ୟ କରାଯାଉଛି। ଦେଖନ୍ତୁ, ଯେତେବେଳେ ମହାମାରୀ ସମୟ ରହିଛି, ସବୁ ପ୍ରକାର କଟକଣା ଜାରି କରାଯାଇଛି, କେବଳ ଦୀପ ଜଳାଇବା ପାଇଁ ଅନୁମତି ମିଳିଛି, ସେତେବେଳେ ବାଣ ତିଆରି କାରଖାନା ବାଣ ଶିକ୍ଷା ଗୋଟେ ପ୍ରକାର ନିୟମ ଉଲ୍ଲଂଘନ କରାଯାଉଛି। ସେତେବେଳେ ପୋଲିସ ସେଠାରେ ରେଡ୍ କରୁଛି ଏବଂ ସେମାନେ କଟକ ରଖୁଛି ବାଣ ମଧ୍ୟ ଜବତ କରୁଛି। ନିଶ୍ଚିତ ଭାବେ ବିଶ୍ୱଜିତ, ଯଦି କହିବା ଯଦି କରୋନା ଯୋଗୁଁ ଯଦି ଶ୍ୱାସଜନିତ ରୋଗ ହେଉଛି ଏବଂ ସେଥିପାଇଁ ଜିଲ୍ଲା ରାଜ୍ୟ ସରକାରଙ୍କ ତରଫରୁ ବାଣ ଫୁଟେଇବା ପାଇଁ ସମ୍ପୂର୍ଣ୍ଣ ଭାବେ କହିବା ଯଦି ବାରଣ କରାଯାଇଛି ଏବଂ ସମସ୍ତଙ୍କୁ ଯେହେତୁ ଶୀତ ଦିନ ଆସୁଛି ସଂକ୍ରମଣ ଆଶଙ୍କା ମଧ୍ୟ ବଢ଼ିବାରେ ଲାଗିଛି, ତେବେ ଏବେ ବି ଯଦି କହିବା ଲୋକମାନେ ସଚେତନ ହୋଇନାହାନ୍ତି କାହିଁକିନା ଯଦି କହିବା ବେଆଇନ ଭାବେ ବାଣ ତିଆରି ଚାଲିଛି? ଦେଖନ୍ତୁ, ଆଗକୁ ଯେହେତୁ ଦୀପାବଳି ଅଛି, ସେମାନେ ଭାବିଛନ୍ତି କିଛି ଦୁଇ ପଇସା, ଯେହେତୁ ସବୁଆଡେ ଦୋକାନ ବନ୍ଦ ରହିବ, ତେଣୁ ଏମାନେ ଦୁଇ ପଇସା ଇନକମ୍ କରିଥିଲେ ଭଲ ପଇସା। କାରଣ ଯେହେତୁ ଗୋଟେ ଗାଇଡ୍ଲାଇନ୍ ଜାରି କରାଯାଇଛି ଏସ୍ଆର୍ସିଙ୍କ ପକ୍ଷରୁ କି ବାଣ ଦୋକାନ ଖୋଲା ଯିବନି କି ବାଣ କୌଣସି ମଧ୍ୟ ଫୁଟା ଯିବନି, ସେତେବେଳେ ଯେତେବେଳେ କିଛି ମୁଷ୍ଟିମୟ ଲୋକ ରହିଛନ୍ତି, ଯେଉଁମାନେ ବାଣ ବେପାର ରହିଛନ୍ତି, ସେମାନେ ଭାବିଛନ୍ତି ଏତିକିବେଳେ କିଛି ବାଣ ବିକି ଅଧିକ ପଇସା ଲାଭ କରିବେ। କିନ୍ତୁ ଗୋଟେ ଗାଇଡ୍ଲାଇନ୍ ଜାରି କରାଯାଇଛି ଏସ୍ଆର୍ସିଙ୍କ ପକ୍ଷରୁ କି ଯେହେତୁ କରୋନା ମହାମାରୀ ସମୟ ରହିଛି, ତେଣୁ ବାଣ ଦୋକାନ ଖୋଲା ଯିବନି କି ବାଣ ଫୁଟା ଯିବାକୁ ଅନୁମତି ଦିଆଯାଇନି। ସେତେବେଳେ ଏମାନେ ଯେତେବେଳେ ଘରେ ତିଆରି କରୁଛନ୍ତି ବାଣ, କୋଉଠି ପୋଲିସ ସେମାନଙ୍କ ଉପରେ ନଜର ରଖିଛି ଏବଂ ତାଙ୍କ ଉପରେ ରେଡ୍ ମଧ୍ୟ କରାଯାଉଛି ବିଭିନ୍ନ ସମୟରେ ଏବଂ ତାଙ୍କଠାରୁ ବିପୁଳ ପରିମାଣର ବାଣ ମଧ୍ୟ ଜବତ କରାଯାଉଛି। ଦେଖନ୍ତୁ, କିଛି ଦିନ ତଳେ ଖାନନଗର ଅଞ୍ଚଳରେ ମଧ୍ୟ ସେଇଭଳି ଘରେ ତିଆରି କରାଯାଉଥିଲା ବାଣ ଯାହା ରହିଥିଲା ଅନାର ରହିଥିଲା ଏବଂ କିଛି ସୁତ୍ରୀ ବମ୍ ମଧ୍ୟ ରହିଛି। ଆଜି ମଧ୍ୟ ସେଇଭଳି ଜଗତପୁର ଅଞ୍ଚଳରେ ମଧ୍ୟ କିଛି ବାଣ ଜବତ କରାଯାଇଛି, ସେଠାରେ ମଧ୍ୟ ବାଣକୁ ଜବତ କରି ବିପୁଳ ପରିମାଣର ବାଣକୁ ଜବତ କରିବା ସହିତ ପାରଦ ମଧ୍ୟ ଜବତ କରାଯାଇଛି। ନିଶ୍ଚିତ ଭାବରେ ଦୁଇ ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ନିଶ୍ଚିତ ଭାବରେ ପୋଲିସ କଡ଼ା ନଜର ରଖିଛି କେଉଁ ଅଞ୍ଚଳରେ ବାଣ ତିଆରି କରାଯାଉଛି, ଯଦି କୌଣସି ଲୋକ ତିଆରି କରୁଛନ୍ତି ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ତେବେ ବିଶ୍ୱଜିତ, ବାଣ ତିଆରି କରିବା ଅଭିଯୋଗରେ ତିନି ଜଣଙ୍କୁ ଅଟକ ରଖାଯାଇଛି, ତେବେ ଏଥିରେ ଆଉ ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁ ବାଣ ଜବତ କରାଯାଇଛି ତାର ଆନୁମାନିକ ମୂଲ୍ୟ କେତେ ହେବ ବୋଲି ଅନୁମାନ କରୁଛନ୍ତି? ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଆଉ କିଛି ସମୟ ପରେ ଡିସିପି ଯେତେ ପ୍ରତିକ୍ରିୟା ଅଛି, ନିଶ୍ଚିତ ଭାବରେ ଜଣାପଡ଼ିବ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି। ଯେହେତୁ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ସେମାନଙ୍କୁ ମଧ୍ୟ ପଚରା ଗଠନ ସେ ଅଞ୍ଚଳରେ କେବଳ ସେଇ ଘରେ ତିଆରି ହେଉଥିଲା ନା ଆଉ କେଉଁଠି ତିଆରି ହେଉଥିଲା, ଏସବୁ ସବୁ ତଦନ୍ତ କରାଯିବ। କିନ୍ତୁ କେତେ ପରିମାଣର ବାଣ ଆଜି ଜବତ କରାଯାଇଛି ସେ ଆଉ କିଛି ସମୟ ପରେ ଡିସିପି ପ୍ରତିକ୍ରିୟା ଅଛି, ନିଶ୍ଚିତ ଭାବରେ ଜଣାପଡ଼ିବ କେତେ ଟଙ୍କାର ବାଣ ଜବତ କରାଯାଇଛି। ନିଶ୍ଚିତ ଭାବେ ବିଶ୍ୱଜିତ, ଯଦି କହିବା କଟକର ଜଗତପୁର ଅଞ୍ଚଳରେ ବାଣ ତିଆରି ଉପରେ ରେଡ୍ ପଡ଼ିଛି ଏବଂ ବିପୁଳ ପରିମାଣର ବାଣ ଏବଂ ବାଣ ତିଆରି ସରଞ୍ଜାମ ମଧ୍ୟ ଜବତ କରିଛି ପୋଲିସ। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।